ଜଳସେଚନ ଧୋକା, ଅପାରଗତାରୁ ଚାଷୀ ହତାଶ, ରେଙ୍ଗାଳି ଲେଫ୍ଟ ଓ ରାଇଟ୍ କେନାଲ କାମ ଅଧୁରା, ସମାକୋଇ ନଦୀ ଉପରେ ବ୍ୟାରେଜ ସ୍ୱପ୍ନରେ ଅଟକିଛି। ଅନୁଗୁଳ ଓ ଢେଙ୍କାନାଳରେ ଜଳସେଚନକୁ ନେଇ ରାଜ୍ୟ ସରକାରଙ୍କ ଅବହେଳା ଓ ଅପାରଗତାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ନିଶାନା ପରେ ଗ୍ରାଉଣ୍ଡରେ ବାସ୍ତବତା ପରଖିଥିଲା ଅର୍ଗସ ନ୍ୟୁଜ। ରେଙ୍ଗାଳି ଡ୍ୟାମ୍ରୁ ସମଲ ବ୍ୟାରେଜ ଆଉ ସମଲ ବ୍ୟାରେଜରୁ ରେଙ୍ଗାଳି ବାମ ଓ ଦକ୍ଷିଣ କେନାଲକୁ ନେଇ ଚାଷୀଙ୍କୁ ସରକାର ଦେଖାଇଥିଲେ ଜଳସେଚନର ସୁନେଲି ସ୍ୱପ୍ନ। ଅନୁଗୁଳ ଓ ଢେଙ୍କାନାଳ ସମେତ 5 ଜିଲ୍ଲାର 2 ଲକ୍ଷ ହେକ୍ଟର ଜମି ଜଳସେଚନର ଲକ୍ଷ୍ୟରେ ଆରମ୍ଭ ହୋଇଥିଲା କେନାଲ କାମ। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରେ ସରୁନି କେନାଲ କାମ କି ଚାଷୀଙ୍କ ଜମିକୁ ମାଡ଼ୁନି ପାଣି, ଫଳରେ ପଡ଼ିଆ ପଡ଼ୁଛି ଶହ ଶହ ଏକର ଚାଷ ଜମି। ଏ ଚିତ୍ର ହେଉଛି ଢେଙ୍କାନାଳ ଦେଇ ଯାଇଥିବା ରେଙ୍ଗାଳି ଦକ୍ଷିଣ ପଟ ଦର୍ପଣୀ ବ୍ରାଞ୍ଚ କେନାଲର। ଚାଷ କରିବାକୁ ଚାତକ ପରି ପାଣିକୁ ଅପେକ୍ଷା କରିଛନ୍ତି ଚାଷୀ, ହେଲେ ପାଣି ଆସୁନଥିବାରୁ ଚାଷୀ ହତାଶ। ବର୍ତ୍ତମାନ ସୁଦ୍ଧା ବିଲବାଡ଼ି ସବୁ ପଡ଼ିଆ ପଡ଼ିଛି, ପାଣିର ଅଭାବ, ଏବଂ ଯେଉଁ ପାଣି ଟିକିଏ ହେଉଛି, ଯେହେତୁ କେନାଲରେ ଯଦି ପାଣି ସଦାବେଳେ ସ୍ରୋତ ରହିବ ବା ଜମା ରହିବ ତାହେଲେ ପାଣି ବାହାରୁ ନିଷ୍କାସନ ହୋଇପାରିବନି ବା ଭିଡ଼ି ପାରିବନି। ସେ ବର୍ତ୍ତମାନ ସବୁ ପାଣି ଭିଡ଼ି ନେଉଛି, ଗୋଟେ ଦିନ ଆଜି ବର୍ଷା ହେଲା କାଲି ସକାଳୁ ଜମିରେ ପାଣି ନାହିଁ। କିନ୍ତୁ 4 ବର୍ଷ ଫେଲୁଅର୍ ହୋଇଗଲେଣି, ଏ ବର୍ଷ ଯଦି ଫେଲୁଅର୍ ହୋଇଯିବ ତାହେଲେ ମେରୁଦଣ୍ଡ ତାଙ୍କର ଭାଙ୍ଗିଯିବ। 7 ବର୍ଷ ହେଲା ଆମର ଗଜମରା ଗାଁ ବା ଆଖପାଖ ଯେତେ ଗାଁ, ଯେତେ ଧାନ ବିଲ ଚାଷ ଏରିଆ ଥିଲା, ସବୁ ଜାଗାରୁ ପାଣି ଯାହା ଟିକେ ହେବା କଥା ସିଏ ଆସି କେନାଲରେ ସୋପରେ ଭିଡ଼ି ନେଉଛି, ତେଣୁ ଚାଷ ଟୋଟାଲ ହେଉନି, ଗୋରୁ ଗାଈ ଚରୁଛନ୍ତି। ତେଣୁ ଆମେ ଚାହୁଁଛୁ କେମିତି ଶୀଘ୍ର ଟିକେ ଏହାର କାମ କରିଲେ ଚାଷୀ ଟିକେ ଉପକୃତ ହେବ। କେବଳ ରେଙ୍ଗାଳି ଦକ୍ଷିଣ କି ବାମ ନୁହେଁ, ସମାକୋଇ ନଦୀର ଚକ୍ରଧର ବ୍ୟାରେଜ ପାଇଁ ସ୍ୱପ୍ନ ଦେଖାଇଥିଲେ ସରକାର, ହେଲେ ସ୍ୱପ୍ନ ବି ଅଧୁରା। ଅନୁଗୁଳ ଓ ଢେଙ୍କାନାଳରେ ଚାଷୀଙ୍କୁ ଜଳସେଚନ ଧୋକାକୁ ନେଇ ଗରିବ କଲ୍ୟାଣ ସମାବେଶରେ ଏମିତି ଢଙ୍ଗରେ ନିଶାନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚକ୍ରଧର ହଉ, ସମାକୋଇର ପାଣି ହଉ, ରେଙ୍ଗାଳି ଡ୍ୟାମ୍ର ପାଣି ହଉ, ଦୁର୍ଗାପୁର କେନାଲ ହଉ, କିମ୍ବା ରେଙ୍ଗାଳି ଲେଫ୍ଟ ରାଇଟ୍ କେନାଲ ହଉ, ଋଣ ଭାର ବଢ଼ି ବଢ଼ି ଯାଉଛି, ତେଲିଆ ମୁଣ୍ଡରେ ତେଲ। କିନ୍ତୁ ଆମର ଯେଉଁ ଅଞ୍ଚଳ ଅନୁନ୍ନତ ହୋଇକି ଅଛି ସେ ଆଜି ବି ଅନୁନ୍ନତ ହୋଇକି ଅଛି। ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲର ଲମ୍ବ 95 କିଲୋମିଟର, ଏଥିରୁ 3ଟି ବ୍ରାଞ୍ଚ କେନାଲ ଯାଇ 84,406 ହେକ୍ଟର ଜମିକୁ ଜଳସେଚନ ହେବାର ଲକ୍ଷ୍ୟ ରଖାଯାଇଥିଲା। ପ୍ରଥମ ବ୍ୟୟ ଅଟକଳ ଥିଲା 784 କୋଟି, ଏବେ ଏହା 4,824 କୋଟିରେ ପହଞ୍ଚିଲାଣି। ସରକାରୀ ତଥ୍ୟ ଅନୁସାରେ ଗନ୍ଦିଆ ବ୍ରାଞ୍ଚ କେନାଲ ଓ ମୁଖ୍ୟ ବ୍ରାଞ୍ଚ କେନାଲରୁ 70,606 ହେକ୍ଟର ଜମି ଜଳସେଚନ ହେଉଛି। ଦର୍ପଣୀ ଓ ନରସିଂହପୁର ବ୍ରାଞ୍ଚ କେନାଲରୁ 26,334 ହେକ୍ଟର ଜମିକୁ ପାଣି ଦେବା ପାଇଁ କାମ ଚାଲିଛି, ବାକି କାମରେ ବାଧକ ସାଜିଛି ଜଙ୍ଗଲ ଜମି ଅନୁମୋଦନ, ଯେଉଁଥିପାଇଁ ତେଜୁଛି ଚାଷୀଙ୍କ ଅସନ୍ତୋଷ। ବର୍ତ୍ତମାନ ବେଉଷଣ ଟାଇମ୍ ଆଉ ପାଣିର ଅଭାବ ସକାଶେ ଆମେ କରିପାରୁନୁ କିଛି, ଆଉ ଜମିବାଡ଼ି ସବୁ ପଡ଼ିଆ ଗୋରୁ ଗାଈ ଚରିଛନ୍ତି। ଆଉ 84,406 ହେକ୍ଟର ଯେଉଁ ଟୋଟାଲ ଆଇକଟ ରେଙ୍ଗାଳି ରାଇଟ୍ କେନାଲର, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମର ଫରେଷ୍ଟ କ୍ଲିୟରେନ୍ସ ବାଧା ହିସାବରେ ଉପିଜିଛି। ସେହିପରି ରେଙ୍ଗାଳି ବାମବନ୍ଧ କେନାଲ ସମଲରୁ ଡୁବୁରୀ ପର୍ଯ୍ୟନ୍ତ 39,248 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ ବୋଲି ଲକ୍ଷ୍ୟ ରହିଛି, ହେଲେ ଏ କାମ ବି ଅଧପନ୍ତରିଆ ହୋଇପଡ଼ିଛି। ପାଲହଡ଼ା ଜାମ୍ବୁଆ ଓ କେନ୍ଦୁଝରର ଚକ୍ରଧରପୁର ମଝିରେ ସମକୋଇ ନଦୀର ଡ୍ୟାମ୍ ପାଇଁ 1971ର ପ୍ରସ୍ତାବ ଆଜି ବି ସ୍ୱପ୍ନ ହୋଇ ରହିଛି। 2000 ମସିହାରେ ଏହାକୁ CWC ର ଅନୁମୋଦନ ମିଳିବା ପରେ 125 କୋଟି ମଞ୍ଜୁର ହୋଇଥିଲା। ଏଠାରେ ସ୍ୱତନ୍ତ୍ର କଲୋନୀ ହେଲା, ହସ୍ପିଟାଲ ଓ ଡାକଘର ବି ଖୋଲିଥିଲା, ହେଲେ ଏସବୁ ଆଜି ଭୂତକୋଠି। ଲେଫ୍ଟ କେନାଲ ଆଉ ରାଇଟ୍ କେନାଲ ଖମାରର ପାଖାପାଖି ଯଦି ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇପାରନ୍ତା ତେବେ 4-5ଟି ଜିଲ୍ଲାର ପାଖାପାଖି 2 ଲକ୍ଷ ହେକ୍ଟରରୁ ଅଧିକ ଜମି ଜଳସେଚନ ହୋଇପାରନ୍ତା। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନଙ୍କ ସହ ହରିଶ ଓ ତପନଙ୍କ ସହ, ଢେଙ୍କାନାଳରୁ ଲକ୍ଷ୍ମୀଧର ନାୟକ ଓ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।